ସାମ୍ପ୍ରଦାୟିକ ସଦ୍ଭାବନା ସହିତ ଭାଇଚାରା ଭାବ ସୃଷ୍ଟି କରି ମାନବତାର ଜାଗରଣ ନିମିତ୍ତ ଗତ ମାର୍ଚ୍ଚ 16 ଓ 17 ତାରିଖ ଦୁଇ ଦିନ ଧରି ନୀଳାଚଳ ଧାମ ପୁରୀରେ ଏକ ଆଧ୍ୟାତ୍ମିକ ପଦଯାତ୍ରା ସହିତ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନବ ଧର୍ମର ପ୍ରଣେତା ସଦ୍ଗୁରୁଦେବ ଶ୍ରୀ ସତ୍ପାଲଜୀ ମହାରାଜଙ୍କ ପ୍ରେରଣାକ୍ରମେ ମହାତ୍ମା ଜ୍ୟୋତ୍ସ୍ନାବାଇଜୀଙ୍କ ନେତୃତ୍ୱରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ମାନବ ଧର୍ମର ବାର୍ତ୍ତାକୁ ପ୍ରଚାର କରାଯାଇଥିଲା। ପ୍ରଥମ ଦିବସର ଅପରାହ୍ନ 4 ସମୟରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଗୁରୁଭକ୍ତମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ଭଜନ ପରିବେଷଣ ପୂର୍ବକ ସନ୍ଥ ମହାତ୍ମାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଥିଲା। ବାଲେଶ୍ୱରରୁ ଆସିଥିବା ଗୁରୁଭକ୍ତ ପ୍ରକାଶ ଭାଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହାପରେ ମଞ୍ଚାସୀନ ସନ୍ଥ ମହାତ୍ମାଗଣ ନିଜ ନିଜର ସାରଗର୍ଭକ ସତ୍ସଙ୍ଗ ବିଚାରଧାରା ଉପସ୍ଥାପନ କରିଥିଲେ। ଦ୍ୱିତୀୟ ଦିବସରେ ପଦଯାତ୍ରା କାର୍ଯ୍ୟକ୍ରମରେ ଭକ୍ତମାନେ ସକାଳ 8 ଓମ୍ କଲ୍ୟାଣ ମଣ୍ଡପରୁ ବାହାରି ଶ୍ରୀଗୁଣ୍ଡିଚା ଦେଇ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରିବା ପରେ ପୁନର୍ବାର କଲ୍ୟାଣ ମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପଦଯାତ୍ରା ସମୟରେ ସଦ୍ଗୁରୁଦେବଙ୍କ ମୂର୍ତ୍ତିକୁ ସୁସଜ୍ଜିତ ବିମାନରେ ବସାଇ ସନ୍ଥ ମହାତ୍ମାମାନଙ୍କ ସହ ଭକ୍ତଗଣ ପାଦରେ ପାଦ ମିଶାଇ ବଡ଼ଦାଣ୍ଡରେ ଚାଲିଥିଲେ। ପଦଯାତ୍ରା ପରେ 11 ସମୟରେ ଆଧ୍ୟାତ୍ମିକ ଭଜନ ସତ୍ସଙ୍ଗ ସହ ହୋଲି ପର୍ବ ପାଳନର ଦୃଶ୍ୟ ମଧ୍ୟ ନିଆରା ଥିଲା। ପୁନଶ୍ଚ ଅପରାହ୍ନରେ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିବା ମହାତ୍ମା ଅଞ୍ଜନା ବାଇଜୀ ସତ୍ସଙ୍ଗ ବିଚାର ରଖିଥିଲେ। ବ୍ରହ୍ମଜ୍ଞାନ ପ୍ରସଙ୍ଗକୁ ଅତ୍ୟନ୍ତ ସହଜ ସରଳ ଭାଷାରେ ବାଇଜୀ ଉପସ୍ଥାପନ କରିଥିଲେ, ଯାହାକି ସମସ୍ତଙ୍କୁ ପ୍ରଭାବିତ କରିଥିଲା। ଶେଷରେ ସଦ୍ଗୁରୁଦେବଙ୍କ ଆରତୀ ସହ ସାଧୁ ସନ୍ଥମାନଙ୍କ ହସ୍ତରୁ ଭୋଗ ପ୍ରସାଦ ଗ୍ରହଣ କରି ଭକ୍ତମାନେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏତଦ୍ବ୍ୟତୀତ ପୁରୀ ଅଞ୍ଚଳର ଅନ୍ୟତମ ଗୁରୁଭକ୍ତ ଶ୍ରୀଯୁକ୍ତ ପ୍ରଦୀପ ମୁଦୁଲି, ଉଦିତ ପ୍ରସାଦ ସ୍ୱାଇଁ, ସଂଗ୍ରାମ ସାହୁଙ୍କ ସମେତ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଗୁରୁଭକ୍ତଗଣ ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପ୍ରତ୍ୟେକ ବର୍ଷ ଏହିପରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥିଲେ। ରିପୋର୍ଟ ଉତ୍କଳ ମେଲ୍ ଟିଭି।